ମାଲକାନଗିରି ଜିଲ୍ଲା ମାଥାଲି ବ୍ଲକ ଚାଉଳମେନ୍ଦି ପଞ୍ଚାୟତରେ ଥିବା ସାନ ନଦୀରେ ଆଜି ପର୍ଯ୍ୟନ୍ତ ସେତୁଟିଏ ନିର୍ମାଣ ହେଇପାରିନି। ବିଲକୁ ଯିବା ପାଇଁ ଅସୁବିଧା ହଉଛି, ପିଲାମାନେ ଫାଟ ଫଟବାକୁ ଯିବା ପାଇଁ ବି ଅସୁବିଧା ହଉଛି, ରାସ୍ତା ବି ଠିକ ନୁହଁ, ସେଇଠୁ ବ୍ରିଜ ବି ନାହିଁ। 3 ବର୍ଷ ହେଲା ନେତା ମାନେ ଆସିକି କହୁଛନ୍ତି କି ବ୍ରିଜ ହୋଇଯିବ, ଆମକୁ ଭୋଟ ଦିଅ। 5 ବର୍ଷ ଛାଡ଼ିଗଲାଣି କିନ୍ତୁ ସେମାନେ କେବେ ଆସିବି କରନ୍ତି। ସମସ୍ତଙ୍କୁ ଜଣାଇଛି, ଲିଖିତ ଆକାରରେ ବି ଜଣାଇଛି, ଯେଉଁ ମାନେ ଦାୟିତ୍ୱପୂର୍ଣ୍ଣରେ ଅଛନ୍ତି ସେମାନେ ପ୍ରକୃତ ଭାବରେ ଦାୟିତ୍ୱ ନେଉନାହାନ୍ତି। ଆଗାମୀ ଦିନ ଯଦି ବ୍ରିଜ ନ ହୁଏ ଆମେ ଦରକାର ପଡ଼େ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରକୁ ବି ଆମେ ଜବାବ ଦେବୁ। 3 ବର୍ଷ ହବ ଶିଳାନ୍ୟାସ ହେଇଛି, ନା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଥିବା କଥା ଦେଖାଯାଉଛି, ନା ଏହାର ଉତ୍ତର କଣ୍ଟ୍ରାକ୍ଟର କି ପ୍ରଶାସନିକ ବାବୁଙ୍କ ପାଖରେ ଅଛି।